ଏବେ ଚାଲୁ କ'ଣ ପାରାଦୀପ ବାଲିଯାତ୍ରା। ଆସନ୍ତୁ ବୁଲିଯିବା ପାରାଦୀପ ବାଲିଯାତ୍ରା। सुना के टंगी दे पिंदी देख এই কলরটা ভাল লাগে না ভাল লাগুছে তো নিউড কলর মানে এইটা रोड में डालेगा तो फटेगा ना। সেটা দেখে দিবি আমি বেড়াভূমি দেখে দিবি এই করে দেবে गाड़ी खड़ी है लोड पूरी
सक्सेस ହେଇଛି ଡାହାଣ ପଟକୁ ଶୁଣ୍ଡ ଟିକେ ଏଟା ବି ସେଟା ମୁଡି ଯାଇଛି ପୁଣି ବାଁ ପଟକୁ ଏଇଟା କେବଳ ଡାହାଣ ପଟକୁ ନା ନା ମୋଡ଼ି ହେଲେ କ'ଣ ଅଛି ଡାହାଣ ପଟକୁ ଯାଇଛି ନା ହାତ ଦିନ ଆଇଲା 21 ଜଣ କମେ 4200 ଟଙ୍କା ହବ କେତେ ଟଙ୍କା फाइनली हमर 30% बुला बुली सरला सारे परिवार के साथ हमारे पॉडकास्ट को खाइए और हाँ एडवर्टाइज हुई लकी ड्रा कूपन केते पर्यंत बाउंस मान दे जंदे आ तो जमा भी जाई होबनी ना ना छाड़ ना खाई दे ବଡ ରଶ୍ମି ସେଇଟା ନଡ଼ିଆ नब नब ପଛରେ ନେବି ପାହାଡ଼ ଚଢ଼ା ଗାଡ଼ି
ଆମେ ସମସ୍ତ ପିଠାର ସ୍ୱାଦକୁ ଏଇଠି ଚାଖିବା ସେଇ ରଜ ଦୋଳି ଠାରୁ ପୁଚି ଖେଳ ଯାଏ ସମସ୍ତ ଆପଣମାନଙ୍କୁ ପୁଣି କିଛି ନିଜର ବାର୍ତ୍ତା ଦେବା ପାଇଁ ଆମ ସହିତ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଅକ୍ଷତ ପଟେଲ ମହୋଦୟ କମାଣ୍ଡାଣ୍ଟ CISF ପାରାଦୀପ। ଅନୁରୋଧ କରିବି ମହୋଦୟଙ୍କୁ। ଆମର ବୁଲାବୁଲି ସରିଗଲା ଏବେ ବାଜିଛି କେତେଟା 8ଟା ଏବେ 8ଟା ହେଇଗଲାଣି ଆମର ବୁଲାବୁଲି ଏବେ ସରିଲା ଆଉ ଲୋକ ବି ଯାଉଛନ୍ତି ଆମେ କିନ୍ତୁ ଫେରୁଛୁ ତଣ୍ଟି ବଢ଼ିଗଲାଣି ଗୋଡ଼ ଫୋଡ଼ ପିନ୍ଧିଲାଣି ଏବେ ଘରକୁ ପଳେଇବା ଆଉ କେବେ ଆସିବା